ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବୁଧବାର। ଚିକେନ୍ ଫିକେନ୍ ଟିକେ ଆଣିଥିଲେ ହେଇଥାନ୍ତା, କିନ୍ତୁ କ'ଣ କରିବା, ପଇସା ପତ୍ର ଟିକେ କମ୍ ଅଛି। ଦେହ ପା ଖରାପ ଥିବାରୁ କାମ ଟିକେ କରି ହେଇନଥିଲା। ତ ଭାବିଲି ଅଳ୍ପ ଅଳ୍ପରେ କ'ଣ ଚଳେଇଦେବା। ଆଉ ଅଣ୍ଡା ଦୁଇ ଚାରିଟା ନେଇଆଇଲି। ଅଣ୍ଡା ଦୁଇ ଚାରିଟା ଆଣିକି ଘୁଗୁନି ଟିକେ କରିମି ବୋଲି ପ୍ଲାନିଂ କଲି। ତ ଘୁଗୁନି କରିବାକୁ ହେଲେ ମନେ ପଡ଼ିଗଲା, ମାଉସୀ ପୁଅ ଭାଇ କହିଥିଲା, "କ'ଣ କ'ଣ ପକେଇଲ ଭାଇ, ଆମକୁ ଟିକେ କହୁନା।" ଭାଇରେ, ତୋ ପାଇଁ ଲେଖିଦେଇଛି ସବୁ, ତୁ ଦେଖିକି ପକେଇଦେବୁ। ଆଉ ଯଦି କରିବା ପାଇଁ ଚାହିଁବୁ, ତୁ ଦେଖିକି କରିଦେବୁ। ଆଉ ଭଲ ହେଉଛି କି ନାହିଁ କହିବୁ ଖାଇକି। ଭାଇ, ଯାହା କୁହ, ରୋଷେଇ କରିବାକୁ ମୋତେ କିନ୍ତୁ ଟିକେ ଭଲ ଲାଗେ। ତ ଭାତ ଭାତ ନୁହଁ କି ରୁଟି ଫୁଟି ନୁହଁ, ତରକାରୀ ମୁଁ ଟିକେ କରିବା ପାଇଁ ଭଲ ପାଏ। ତ ତରକାରୀ ମୁଁ ସବୁବେଳେ, ମୁଁ ଘରେ ଯେତେବେଳେ ରହେ, ତରକାରୀ ଫରକାରୀ ଟିକେ କରି କରି ଦିଏ। ମୋତେ ଭଲ ଲାଗେ ବି କରିବା ପାଇଁ ତରକାରୀ ରାନ୍ଧିବା। ତ ଦେଖ, ବାହାରେ ଯେଉଁ ଭାଇମାନେ ରହୁଛ, ଏକୁଟିଆ ରହୁଛ କି ଫ୍ୟାମିଲି ଧରିକି ରହୁଛ, ଦେଖିକି ଯଦି ଏଇଭଳିଆ ବନେଇକି ଖାଇବ, ଖାଇଥିବ ଯଦି ଖାଇଥିବ, କିଛି କଥା ନାହିଁ। ଯଦି ନ ଖାଇଥିବ, ଟିକେ ବନେଇକି ଖାଇବ ଭାଇ, ବଢ଼ିଆ ଲାଗିବ। ମୋତେ ତ ଭଲ ଲାଗେ, ମୋତେ ତ ଭାରି ବଢ଼ିଆ ଲାଗେ ଏଇଟା କରିକି ଖାଇଲେ। ତ ଆପଣ ବି ଖାଇବ, ଦେଖିବ କ'ଣ ଲାଗୁଛି।